পরী গোটিয়ে ছোট নিহ শিশুটিয়ে এবং ছোট সময় রু ছাত বর্ষর ঝিউটি যেভাবে ভাবে যোজনাবদ্ধ ভাবে তাকু ধর্ষণ করি মডর কর এবং এই যে কাণ্ড ঘটে সেপূর্ণ ভাবে সরকার জনে বরিষ্ঠ মন্ত্রী প্রোৎসাণন প্ররচরায় যেভাবে ভাবে রচনা করা ଏବଂ ଯେତେବେଳେ ଦାବି ଉଠିଲା ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଘଟଣାକ୍ରମ ଘଟିଛି ଯେଭଳି ଭାବରେ ଏ ଘଟଣାକୁ ଚପେଇ ଦିଆଯାଇଛି ଏବଂ ଆନ୍ଦୋଳନକୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଆସିଲା ତାର ଦଶ ଦିନ ପରେ ଗୋଟିଏ ପୋଖରୀରୁ ଗୋଟିଏ ଅଖାରେ ତାଙ୍କର ଯେଉଁ ସେ ପରିର ହାଡ଼ ଏବଂ ଚମଡ଼ା ବାହାରିଲା ଚୁଟି ବାହାରିଲା ସେଥିରୁ ସମ୍ପୂର୍ଣ୍ଣ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଇନକ୍ୱାରୀକୁ ଆସିଲା ଏବଂ ଆଜି ଯେଉଁ ରାୟ ବାହାରିଛି ସେ ରାୟ ପରିପ୍ରେକ୍ଷୀରେ ନିଜେ ପରୀର ମାଆ ସେଥିରେ ସନ୍ତୁଷ୍ଟ ନୁହଁନ୍ତି ସେଠିକାର ଜନସାଧାରଣ ସନ୍ତୁଷ୍ଟ ନୁହନ୍ତି ତାଙ୍କ ପରିବାର ଲୋକ ସନ୍ତୁଷ୍ଟ ନୁହନ୍ତି ଯେ ଗୋଟିଏ ପରିକୁ ନ୍ୟାୟ ଦେବା ପାଇଁ ଯାଇକରି ଆଉ ଜଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମାନେ ଅନ୍ୟାୟ କରିକି ତାକୁ ଯେଭଳି ଭାବରେ ଦଣ୍ଡ ଦିଆଗଲା ସେ କ୍ଷେତ୍ରରେ ଆଜି ସମ୍ପୂର୍ଣ୍ଣ ଭାବରେ ରାଜ ଦାୟୀ ଅଛନ୍ତି ସମ୍ପୃକ୍ତ ମନ୍ତ୍ରୀ ଯିଏ ସମ୍ପୃକ୍ତ ଅଛନ୍ତି ଏ କଥା ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଇଲା ସେଠିକାର ସ୍ଥାନୀୟ ସରପଞ୍ଚ ବି କହିଲେ ସେ କ୍ଷେତ୍ରରେ ଆଜି ଆଜି ବି ଅନ୍ୟାୟ କରାଯାଇଛି ଆଉ ସେ କ୍ଷେତ୍ରରେ কিভৰি ভাৱে আজি জবাব মাগুচাৰ তাৰ কোনো উত্তৰ নাই এই ভৰিয়া গোটেই হীন উদ্যম কৰী ইয়াক জাতি এই যি প্ৰকল্প কল্পিত যে যোজনা আজি মানে মানে আজি সামনা আনুৰে ভাৰতীয় জনতা পাৰ্টি ৰাজৰাস্থ নিশ্চিতভাৱে যিব পৰী ন্যায়পাই আগামী দিনত আমি ল' কৰিব